नमस्कार मध्याह्न खबर को स्वागत प्रथमे हेडलाइंस। कोटिपति इंजीनियर प्रताप सामल को फिल्म शौक ओलीवुड फिल्म रे पैसा लगे सामल दंपति पत्नी ना दुईटी ओडिया फिल्म तैयारी करिछंती प्रताप धीरे धीरे खोलुछि कुबेर ऑफिसर प्रताप सामल को गुमर पुअंक परे झियो हाथरे मारणास्त्र धरी तैयारी करुछंती धमकपूर्ण वीडियो इंस्टाग्राम रे करिछंती पोस्ट कटक रे वीडियो वायरल थाना रे हाजिर हेबाकू पुलिस रो निर्देश। न्याय पाई लड़ई जारी बरगढ़ गोविंद कुंभार एवं ममिता मेहर को न्याय दाबी रे प्रतिवाद को ओल्लाइब बीजेपी आज बरगढ़ एसपी ऑफिस घेराव करिबो युव मोर्चा। नयागढ़ में पुणी सामना को आसला समाज घृण्य चित्र कंगारू कोर्टर कठोर निष्पत्ति रे जीवन हारे युवक मृत युवक रणपुर थाना खतिया ग्रामर सुनंद बेहरा रणपुर थाना रे लिखित अभियोग कले मृत सुनंद बेहरा पत्नी ओकाक मुख्य व्हाट्सएप आप नंबर हैक 7 लाख टंका लुटिनेले हैकर ओकाक सीओ तथा ई एंड आईटी विभाग अतिरिक्त सचिव मनोज कुमार पटनायक हैकर को शिकार व्हाट्सएप नंबर हैक करी संपर्कियों को टंका मांगिले हैकर। राजधानी रे ग्रोसरी दुकान रु खेलना बंधुक देखा लूट घटना डाक्तरखाना डिस्चार्ज पर अभियुक्त को अटक रखी पुलिस पचराउचरा लुट्रे व्यवहृत होता गाड़ी खेलना बंधुक छुरी जबत आहत अवस्था डाक्तरखाना भर्ती होता अभियुक्त। बाघ छाल बिक्री उद्यम पंड देवगढ़ ब्राह्मणीपाली ठारे डील चलता बेले वन विभाग चढ़ाऊ दुई अभियुक्त को गिरफ सहित बाघ छाल जबत अधिक तदंत जारी। एथर संपूर्ण खबर फिल्म रे भी प्रताप धीरे धीरे खोलुची कुबेरा ऑफिसर प्रताप सामल को घुमर ओलीवुड रे लागिछि प्रताप को कला टंका फिल्म प्रयोजक साजिथिले कुबेरा ऑफिसर प्रताप सामल पत्नी को ना रे भी प्रताप तैयारी करिछंती ओडिया फिल्म कोटिपति इंजीनियर प्रताप सामल को फिल्म सॉन्ग ओलीवुड फिल्म रे पैसा लगाइथिले सामल दंपति धीरे धीरे खोलुची कुबेरा ऑफिसर प्रताप सामल को गुमर ओलीवुड रे लागिछि प्रताप को कला टंका तो प्रताप तैयारी करिथिबा अर्थ केउठु आसला यहा पछरे आउ कहार हात अछि सेने पुलिस तदंत केबे आरंभ करबो ताकु अपेक्षा। केवल पुओ नुहंती बरंग झियो माने मध्ये हातरे मारणास्त्र धरी तयारी करुछंती धमकपूर्ण वीडियो आउ शेयर करुछंती सोशल मीडिया रे हातरे बंदूक धरी तयारी करिछंती रियल वीडियो आउ जहाको अपलोड करिछंती निज इंस्टाग्राम रे तबे किछि दिन हलाणी राजधानी भुवनेश्वर रे केवीएन ग्रुप एपरी वीडियो तयारी करी आतंक खेलाइथिबा बळे एबे कटक रो मध्ये किछि युवक एपरी वीडियो तयारी करी पुलिस कानोर को आसिछंती सबडे एबे कटक रे युवतिंक वीडियो वायरल हेबा परे सृष्टि करिछि हईचई तबे से धरिथिबा बंदूकटी असली कि नकली ताहा जाय स्पष्ट होइनाहि। गतकाली मध्ये कटकरे अन्य एक ग्यांग्र वीडियो वायरल होइथिला सेपटे अमानिया बाघ ग्रुप्र वीडियो मध्ये वायरल हेबार लागिछि अन्यपटे पुलिस पक्षरु ए समस्तंको थानारे हाजर हेबाकु निर्देश होइछि। ସେଦିନ କାଳୀ ମନ୍ଦିରକୁ ମୁଁ ଆସିଥିଲି ଗାଡ଼ି ପୂଜା କରିବାର ଥିଲା ଦେନ୍ ସେଠି ସବୁ ଛୁଆ ଠିଆ ହେଇଥିଲେ ସେଇଟା ମୁଁ ଜାଣିନଥିଲି ଯେତେବେଳେ ଗାଡ଼ି ଚଲେଇକି ଆସିଲି ମୋତେ ଇତୁ କହିକି ଡାକିଲେ ମୁଁ ଗଲି ତାଙ୍କ ପାଖକୁ ଭିଡ଼ିଓ ଯେତେବେଳେ ଥିଲା ସେତେବେଳେ ମୁଁ ଜାଣିନଥିଲି କି ଭିଡ଼ିଓ ବନା ହେବ ଏତେ ଭାଷାରେ ମୁଁ ଜାଣିନଥିଲି ମୋତେ ଯେତେବେଳେ କହିଲେ ମୁଁ କହୁଛି ଏଇ ୱାର୍ଡ଼ଟା ତୁମେ ଆସିବ କେଉଁ ୱାର୍ଡ଼ଟା ମୁଁ ଜାଣିନି ସେ କହିଲେ ଇତୁ ଡାକିଲେ ତୁମେ ଉପରକୁ ଆସି ଚାଲିକି ଖାଲି ଯିବ ବିକାଶ ତ ଚାଲିକି ନେଇକି ଯିବାକୁ କହିଥିଲା ତ ଯେମିତି କଥା ହେଲା ମୁଁ କଥା ହେଇ ସାରିଲି ସେତେବେଳେ ଚାଲିକି ଗଲି ସେତିକି ତ ଭିଡ଼ିଓ ଆଉ କ'ଣ କିଛି ଆମେ କ'ଣ ଖରାପ କାମ କରିଛୁ ଯେ ଆମେ ଡରିବୁ ବାସ୍ ମୁଁ କେବେ ବି କିଛି କରେନି 3 ମାସ ହବ ସୋସିଆଲ ମିଡ଼ିଆ ଆସିଛି ଏଇଟା ଗୋଟେ ଖୁସିରେ ଆମେ କରିଥିଲୁ ଆମେ ଜାଣିନଥିଲୁ କି ଏତେ ତଳକୁ ବି ଆମେ ପଳେଇବୁ ଭୁଲ କରିଛୁ ମାନୁଛୁ ଆମେ ଭୁଲ କରିଛୁ ଭୁଲ କରିକି ଆଉ ମୁହଁ ଟାଣି ଦେଲେ କିଛି ଲାଭ ବି ନାହିଁ
कहिले करिया बे वीडियो हां भाई हेरिका हेबे मोटू समस्त क्लोज हे जाई चंदी भाई भोनी हिसाब रे हां सेम कोन हाथ धरे धरे की वीडियो बनाई थन कि कुंडा कुंडी की वीडियो बनाई थन हम इज जाई थन हमें बस जाई के ठियै गप्पी छु गप्पीला भीतर इते वीडियो हे गेलो कोन कर परिया से खंडा बंदूक बंदूक से बप्पा मो से सब धेरे नाही मो बस खाली जाई के ठियै छै सेति के मो काम आज्ञा हम जाने नि सर से कोन बा इंदी कोला संग साथ रे मिसि कर देई छै हां हां खंडाटा कोठो आइला काली से जोबरा रो गोट पिला ताकु देई थला के देई थला ताकु कादुआ हां को कोइता कोला रखी त मासी नै जिबी सेरु से कोन क्वाड पळेला ओ जा आनीनी घरु से पुओ को देई थला पुओ रो ताकु रखी थला तम पुओ ना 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 संग्राम खटा काली कोठ रखतला माई मिलिला फेर से कोठ नुचे रखतला हम जाननु काली सब कथा बाहरला बाहर करिक आइला हाँ। तो प्रतिनिधि विश्वजीत दास जोड़ी विश्वजीत वीडियो वर्तमान सोशल मीडिया रे वायरल होउछी वर्तमान रो युवा पीढ़ी कौन प्रमाण करने पर चाहती एवोडी वीडियो जरिया रे निश्चय चिन्मय देखो सोशल मीडिया निजर प्रतिक्रिया जाहिर करने युवपीढ़ी मैंने वीडियो भाइराल कर हाथ में खंडा बंदूक धरी वीडियो करना दुई गोष्ठी मध्य प्रतिजोगिता गोटे हूँ पब्लिक षंड आउ गोटे हूँ अमानिया बाघ ये दुई गोष्ठी मध्य जो कुपरिणति जो है वीडियो भाइराल ये दुई गोष्ठी प्रतिजोगिता नहीं सामना को वीडियो आसी जो वीडियो आप देखुले से सामान भाव आप देखते दुई दुईट वीडियो एवं गोटे तीन नंबर वीडियो आसी जो अमानिया बाघर से गोटे खंडा धरिकी जड़े युवक आसूँ आउ जे युवती हाथ में बंदूक धरी से पर्यटन जमापड़ी से बंदूक असली कि नकली कितु एवं विभिन्न भाइराल होडियो कटक्रु निश्चित भाव में पुलिस मालगोदाम थाना पुलिस चारजण को आने की पचराउचरा करुच्ची जड़े झील रही तीन जन पुओ रही बयस पाखे सतर रु अठर वर्ष होने उद्देश्य से जहाँ प्रतिक्रिया रखते से कौन उद्देश्य ना कि कौन से अपराध कार्यक्रम खंडा धरिया से उद्देश्य था वीडियो को किभली अधिक लाइक सेयार सब्सक्राइब करेंगे एने की आम सहित जो झीव का वीडियो भाइराल सी उपस्थित अच्छा जो वीडियो भाइराल होती आपड़ से वीडियो अच्छा आप ग्रुप्र ना कौन रही पब्लिक संड ना सेटा पर्सनाल सेटा मुझे दिवाली दिन वीडियो बनई थी से हाथ में किसी नाला मीछ भी मुझेपर से धरी भी नथिले आमे बस भाभी रिल फिल बनइबु दिवाली रे बाण फाण फुटे तो बाण फाण तो ठीक से फुटे हेलानी जेहेतु मना करते बाण फाण फुटे धरवे पुलिस फुलिस से बाण भी फुटे ना आम आम रिल्स फिल्स बनाऊ घटना घटे आम सहित हाथ में खंडा धरिकी वीडियो कर साधारण ना ना से आम मुझे धरनी मेन कर मोर एत भूल है कि से ग्रुप से मत कहला कि इति दीदी आ मुझे वीडियोटा स्टार्टिंग करी जिते तुमको डाक तुम्हें उपरक आस मुझे कथ जानी मुझे तले बसिक कथबार्ता है भितर से उपरकू डाकिल मुझर जा कथबार्ता कहले कि तुम्हें खाली चलिकी आसब मुझे हाउ से चलिकी गली मुझे किसी जान नी वीडियो पर देखिली से जिते पोस्ट कर सारापर अबिया शुणुच कि एमती सब घटना अपन टीम लीडर के से कादुआ कोन कर सी तंकर माछो बिजनेस सब अछि हम सी फंडा फंडा धर कि वीडियो कर सी वीडियो वीडियो फंडा फंडा धर कि करथिबे मु तो एबे देखु छी मु तो देखि नथिली तंकर सो टीम कोन पई करंती ए टीम अमानिया बाघ गोटे अच्छे आ पब्लिक संड अच्छे ग्रुप रे माने जिते बड़े थिले से माने बहुत सारा कथा कहते छिग्ले मारती या ताना जाए गपंती तुम जी गपार अच्छे तो सामना को भी आसना गपीवापी पचपटे कौन पे गपुच पिलांकर से जो वीडियो वायरल होई छी अच्छा ये ठीक कर भाषा भाषा कहवा खंडा धरी तो मोर भूल हो जाए मुझे जानी एस सारा हम बोली आम मजा मस्ती फॉलोअर्स उत्पात हो फॉलोअर्स पड़ीजी आम एम उत्पात हाँ ना कमे लास्ट को ये तल को खसूस कौन जानलु इनस्टाग्राम जो वीडियो करते उद्देश्य कौन थे जो वीडियो करते आपड़े पोस्ट करते उद्देश्य कौन थे मोर तो सेमती किसी भी वीडियो नाला कि किए मतलब हाथ उठे कहीदेव बस मोर खाली थी कि एमती रिल्स फिल्स मोर सब बड़े सॉन्ग रे पकाए मोर के भी खराब रे पड़ी नाला कि कहीं हाथ भी कह टेकी कही नी कि खराब रे पड़ी से ही दिन दिवाली दिन फर्स्ट टाइम एमती है मुझे भी छाड़ मोर भूल हो जाए जानते टीम जो मैंने अच्छा से खंडा बंदूक से टीम धरिकी मुझे देखी नी एत सारा मुझे मजा मस्ती से पूरा बोधे किणा फिणा पूरा बंदूक ये काली जाइले नंदी घोष भाइराल कर दे
ହଁ ପଚରା ପଚି ସାର୍ କହିଲେ ଆସନ୍ତୁ ସାର୍ କ'ଣ କହିବେ କହିଥିଲେ ସେମାନେ ସବୁ କେମିତି ଜାଣିଲ କ'ଣ ମୁଁ କହିଲି ଇନଷ୍ଟାରେ କଥାବାର୍ତ୍ତା ହେଇ ସମସ୍ତଙ୍କ ସହିତ କହିଲେ ଆଚ୍ଛା ହଉ ମୁଁ ଆସନ୍ତୁ କହିବେ ଆଉ ଡିସିସନ୍ କରିନେବେ ଆଉ ନିଶ୍ଚିତ ଭାବରେ ଚିନ୍ମୟ ଯାହା ଶୁଣୁଥିଲେ ଯେଉଁ ଯୁବତୀ ଜଣଙ୍କ ଥିଲେ ସେ ତାଙ୍କର ବୟସ ମଧ୍ୟ 17 ବର୍ଷ ହେବ ସେ କଲେଜରେ ପାଠ ପଢ଼ୁଛନ୍ତି ସେ କହିବା କଥା କୌଣସି ଉଦ୍ଦେଶ୍ୟ ନଥିଲା ଭିଡ଼ିଓକୁ ଏଭଳି ଭାଇରାଲ କରିବା କିନ୍ତୁ ସେ ଗୀତ କି ଭିଡ଼ିଓ ଭାଇରାଲ କରିକି ଦୁଇଟି ଗୋଷ୍ଠୀ ବିଷୟରେ ସେ ମଧ୍ୟ କହୁଥିଲେ ନିଶ୍ଚିତ ଭାବରେ କିନ୍ତୁ ବିଶ୍ୱଜିତ କଥା ହେଉଛି ଭିଡ଼ିଓ ଗୁଡ଼ିକ ଭାଇରାଲ ହେବା ପରେ ଗୋଟେ ଯୁବକ ସମାଜକୁ ଗୋଟେ ଖରାପ ମେସେଜ ଯାଉଛି ଗୋଟେ ବିଶୃଙ୍ଖଳିତ ଦିଗରେ ଏ ଯୁବ ସମାଜ ଯାଉଛି ବୋଲି କହିପାରିବା ଯାହାକୁ ନେଇ ବର୍ତ୍ତମାନଠୁ ଯଦି ଷ୍ଟେପ୍ ନ ନିଆଯାଏ ଆଗାମୀ ଦିନରେ ଏଭଳି କାଣ୍ଡ ମଧ୍ୟ ନ ଘଟିବ ବା ଇଏ ସବୁ ରିଲ୍ ଗୁଡ଼ିକ ଯଦି ସତ ନ ହେବ ତାହା ମଧ୍ୟ କହିହେବ ନାହିଁ ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ ପୁରୀ ସମୁଦ୍ର କୂଳରେ ଉଚ୍ଛେଦ ଆରମ୍ଭ ବେଳାଭୂମି ଓ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଉଠା ଦୋକାନୀ ଉଚ୍ଛେଦ ଦିଗବାରିଣୀ ଛକରୁ ହୋଟେଲ ସିଗଲ ହାଇମାଷ୍ଟ ଲାଇଟ୍ ଛକ ପର୍ଯ୍ୟନ୍ତ ଉଚ୍ଛେଦ ପୌର ଅଧିକାରୀ ଓ ସମୁଦ୍ରକୂଳ ଥାନା ଅଧିକାରୀ ଉପସ୍ଥିତ ରହିଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆଲୋକ ଆଶୁତୋଷ ପୁରୀ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆଲୋକ କେମିତି ରହିଛି ଉଚ୍ଛେଦ ପ୍ରକ୍ରିୟା ଆଲୋକ ଅଡିବୁଲ ହେଉଛି ଉଚ୍ଛେଦ ପ୍ରକ୍ରିୟା କେମିତି ରହିଛି ଦୋକାନୀ ମାନଙ୍କର ରିଆକ୍ସନ କ'ଣ ନିଶ୍ଚିତ ନିଶ୍ଚିତ ଭାବରେ ଚିନ୍ମୟ ଆପଣ ଜାଣିଛନ୍ତି ପୁରୀ ବେଳାଭୂମିର ସୌନ୍ଦର୍ଯ୍ୟକରଣ ଏବଂ ପର୍ଯ୍ୟଟକମାନେ କିଭଳି ଗୋଟିଏ ସୁନ୍ଦର ଅନୁଭୂତି ନେଇକି ଯିବେ ସେଥିପାଇଁ ପୁରୀ ପୌରସଂସ୍ଥା ତରଫରୁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ତା ଭିତରେ ଗୋଟିଏ ବ୍ୟବସ୍ଥା ହେଉଛି ଦିଗବାରିଣୀ ଛକଠାରୁ ହୋଟେଲ ସିଗୁଲ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଉଠା ଦୋକାନୀ ଏବଂ ପୁରୀ ବେଳାଭୂମିରେ ଯେଉଁ ଛୋଟ ଛୋଟ ଦୋକାନୀ ଯଥା ମାଳି ଦୋକାନୀ ଶଙ୍ଖମାଳି ଦୋକାନୀ ପଇଡ଼ ଦୋକାନୀ ଚୁଡ଼ି ଦୋକାନୀ ଯେଉଁମାନେ କରୁଥିଲେ ସେମାନଙ୍କୁ ଆଜି ସିଧାସଳଖ ଉଚ୍ଛେଦ କରାଯାଇଛି ଏବଂ ଯାହାର ପ୍ରତିବାଦରେ ଆପଣ ଦେଖୁଛନ୍ତି ଯେ କ୍ଷୁଦ୍ର ବ୍ୟବସାୟୀମାନେ ଅଛନ୍ତି ସେମାନେ ସିଧାସଳଖ ରାସ୍ତା ରୋକ କରିଛନ୍ତି ଇଏ ହେଉଛି ସିଧାସଳଖ ଦୃଶ୍ୟ ଫାଷ୍ଟ ଭିଜୁଆଲ ଆମେ ଦେଖିବାକୁ ଚାହିଁବୁ ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ ଅଛନ୍ତି ପୁରୀ ବେଳାଭୂମିରେ ଯେଉଁମାନେ ଦୋକାନ କରିକି ନିଜର ପରିବାର ପ୍ରତିପୋଷଣ କରନ୍ତି ସେମାନେ ଆଜି ରାସ୍ତା ଉପରକୁ ଆସିଛନ୍ତି ପୌରସଂସ୍ଥା ପକ୍ଷରୁ ସେମାନଙ୍କୁ ଉଚ୍ଛେଦ କରାଯାଉଛି ଆମେ ଆଲୋଚନା କରିବା ଆଜ୍ଞା ଏ ଯେଉଁ ପୌରସଂସ୍ଥା ପକ୍ଷରୁ ଆପଣଙ୍କୁ କ'ଣ ନୋଟିସ୍ ତ ଦିଆହେଇଥିଲା ବୋଲି ଆପଣ କହୁଛନ୍ତି କିନ୍ତୁ କ'ଣ ବାସ୍ତବିକ ଘଟଣା କ'ଣ ନୋଟିସ୍ କିଛି ଆସିନି କେବଳ ତାଙ୍କର ମାଇକ୍ରେ ସବୁ ଡିକ୍ଲେୟାର କରି ଯାଉଛନ୍ତି ପୁରୀ ବେଳାଭୂମିରେ କୌଣସି ଦୋକାନ ପତ୍ର ରହିବେନି କିନ୍ତୁ ଆଜ୍ଞା ଗୋଟେ ଜିନିଷ ଯେ ଆମ ଏଇଠି ଆମର ଏଇଠି ବାସିନ୍ଦା ଆମେ ଦୀର୍ଘ 260 ବର୍ଷ ଧରିକି ଆମେ ଏଇଠି ଆମର ଅଛୁ ଲୋକମାନେ ଆମର ବ୍ୟବସାୟ ହେଲା ସମୁଦ୍ର କୂଳ ଫଟୋ ଉଠାଇବା ମୁକ୍ତା ତାପରେ ଆମର ହେଉଛି ସି ଫୁଡ୍ ଷ୍ଟ୍ରିଟ୍ ଭେଣ୍ଡର ପାଇଁ ଟଙ୍କା ଦେଉଛନ୍ତି ବୋଲି କହୁଥିଲେ ରେଗୁଲାର ପଇସା ନେଉଛନ୍ତି ମାସିଆ ବି ପଇସା ନେଉଛନ୍ତି କିନ୍ତୁ ତା ସତ୍ତ୍ୱେ ବି ଆମକୁ ହଇରାଣ କରୁଛନ୍ତି ୟା ପୂର୍ବରୁ 2 ବର୍ଷ ହେଲା ଆମେ ଯେଉଁ କରୋନାର ପରିସ୍ଥିତି ପରିକି ପଡ଼ିକି ଥିଲୁ ବର୍ତ୍ତମାନ ରିସେଣ୍ଟଲି ମାସେ ଭିତରେ ଆମକୁ ଏହି ପ୍ରକାର ପୁରା ଅସୁବିଧା କରୁଛନ୍ତି ନାଇଁ ବଡ଼ କଥା ହେଉଛି ଆପଣ ଜାଣିଛନ୍ତି କରୋନାରେ ଜୁଜି ହେଉଥିଲେ ଏମାନେ କ୍ଷୁଦ୍ର ବ୍ୟବସାୟୀ ଏବଂ ତାଠୁ ବଡ଼ କଥା ହେଉଛି ପର୍ଯ୍ୟଟନ ଋତୁ ଆସିଲାଣି ଶ୍ରୀକ୍ଷେତ୍ରକୁ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଜମିଲାଣି ଏହି ସମୟରେ ସେମାନେ ଅଣ୍ଟା ସଳଖି ଠିଆ ହେବା ପାଇଁ ଚେଷ୍ଟା କରୁଥିବା ବେଳେ ପୌରସଂସ୍ଥାର ଯେଉଁ ଛାଟ ନିଶ୍ଚିତ ଭାବରେ ଏମାନଙ୍କୁ ହଇରାଣ କରୁଛନ୍ତି ଆଲୋଚନା କରିବା ଭାବୁଛି କ'ଣ ହେଇଛି କାହିଁ ବସିଛ ଏଠି କାହିଁକି ବସିଛୁ ଦିବ୍ୟାଙ୍ଗ ଯୁବତୀ ନିଜର ପରିବାର ଆପଣଙ୍କର କୋଉ ଦୋକାନ ଦେଖ ଚିନ୍ମୟ ଦେଖୁଛନ୍ତି ଆଖିରେ ଲୁହ ଆସୁଛି ଏମାନଙ୍କର କାରଣ ଏମାନେ ଛୋଟ ଛୋଟ ଦୋକାନ କରି ଚଳିଲେ ଏକ ପରିବାର ଚଳିବ ସେହି ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି ବର୍ତ୍ତମାନ କେତେ ସଂଖ୍ୟାରେ ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ ଅଛନ୍ତି ସେମାନେ ଆଜି ରାସ୍ତା ଉପରକୁ ଆସିଛନ୍ତି ଆହୁରି ପ୍ରତିକ୍ରିୟା ନେବା ଆଉ କ'ଣ ଘଟଣା କ'ଣ କାହିଁ ବସିଛନ୍ତି ଆପଣ ଦୋକାନ କାହିଁକି ଉଠେଇ ଦେଉଛନ୍ତି ଆମେ କ'ଣ ଖାଇବୁ କ'ଣ ଲକଡାଉନ ଏତେ ପଇସା ରୋଜ ବାକି କରୁ ଖାଇଛୁ ବଡ କଥା ହେଉଛି ଲୋକ ପଡ଼ିଲେଣି ପର୍ଯ୍ୟଟକ ପଡ଼ିଲେଣି ଆପଣ ଟିକେ ଅଣ୍ଟା ସଳଖି ଠିଆ ହେଲା ବେଳକୁ ପୁଣି ଆପଣଙ୍କୁ ମାଡ଼ ମରା ହେଲା ମାସେ କାଟୁଛନ୍ତି ଦିନେ କାଟୁଛନ୍ତି ଆମେ ଆମେ ଗରିବ ଲୋକ ଆମେ ପାଇ କିଛି ସାହାଯ୍ୟ କରିନାହାନ୍ତି ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ରାସ୍ତା ସମ୍ପୂର୍ଣ୍ଣ ରୂପେ ପ୍ରତିରୋଧ କରିଛନ୍ତି ରାସ୍ତାକୁ ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି ରାସ୍ତା ବନ୍ଦ ସକାଶେ ଏବଂ ନିଶ୍ଚିତ ଭାବରେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଆନ୍ଦୋଳନ ଗୋଟେ ପ୍ରକାର ତେଜିବାରେ ଲାଗିଛି ଚିନ୍ମୟ ନିଶ୍ଚିତ ଭାବରେ ଆଲୋକ ବର୍ତ୍ତମାନ ଯେଉଁ ଚିତ୍ର ଆସି ପହଞ୍ଚୁଛି ଅତ୍ୟନ୍ତ ହୃଦୟ ବିଦାରକ ଚିତ୍ର ଯେ ଇଏ ଯେଉଁମାନେ ଅସହାୟ ଲୋକମାନେ ସେମାନଙ୍କ ଉପରେ ଦାଉ ସାଧୁଛନ୍ତି ଅନ୍ତତଃ ଏମାନଙ୍କର ଯଦି ଦୋକାନକୁ
କୋଉଠି ଉଠାଯାଉଛି ବା ସ୍ଥାନାନ୍ତର କରାଯିବ ତାହେଲେ ତାଙ୍କୁ ତ ଗୋଟେ ଥଇଥାନ କରିବାର ଆବଶ୍ୟକତା ରହିଛି। ପ୍ରଥମେ ଥଇଥାନ କରନ୍ତୁ, ତାପରେ ସେମାନଙ୍କୁ ଉଚ୍ଛେଦ କରନ୍ତୁ। କିନ୍ତୁ ହଠାତ୍ ଏଭଳି ଯଦି ଉଚ୍ଛେଦ କରାଯିବ ସେମାନଙ୍କ ଜୀବନ ଜୀବିକା ନିଶ୍ଚିତ ଭାବରେ ଆ ଉପରେ କୋଉଠି ନା କୋଉଠି ପ୍ରଭାବ ପକାଇବ। ଏବେ ତେବେ ଆଲୋକ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏନେଇ କୌଣସି ପ୍ରତିକ୍ରିୟା ରଖୁଛି କି? ପୁରୀ ପ୍ରଶାସନ ପୌରପାଳିକାରୁ କୌଣସି ରିଆକ୍ସନ ଆସୁଛି କି? ଦେଖନ୍ତୁ ଚିନ୍ମୟ, ଆମେ ପୌରପାଳିକାର ଯେଉଁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତାଙ୍କର କହିବା ଅର୍ଥ ହେଉଛି ଏଇ ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ ପୁରୀ ବେଳାଭୂମିର ଦିଗବାରିଣୀ ଛକଠାରୁ ହୋଟେଲ ସିଗୁଲ ପର୍ଯ୍ୟନ୍ତ ଯେଉଁମାନେ ରାସ୍ତା ଏବଂ ବେଳାଭୂମିରେ ଯେଉଁ ଉଠା ଦୋକାନ କରିଥିଲେ ସେମାନଙ୍କୁ ସ୍ଥାନାନ୍ତର କରାଯିବ, ସେମାନଙ୍କୁ ସ୍ୱର୍ଗଦ୍ୱାର ପଟେ ବେଳାଭୂମିରେ ମଧ୍ୟ ରଖାଯିବ, ସେଇ ବିଷୟରେ ପ୍ରତିଜ୍ଞା ନେବା। ଆପଣଙ୍କୁ ସ୍ଥାନାନ୍ତର କରାଯିବ, ସ୍ୱର୍ଗଦ୍ୱାର ଠାରେ ଆଗକୁ ଆପଣଙ୍କର ବସାଯିବାକୁ ପ୍ରଶାସନ କହିଛି, ୟାକୁ ଆପଣ କେମିତି ଦେଖୁଛନ୍ତି? ନାଇଁ ଆଜ୍ଞା, ସେମିତି ଆମେ ଯାଇପାରୁ, କାରଣ ଘର ଦ୍ୱାରା ଏଇଠି ଆମର ଯେଉଁ ବ୍ୟବସାୟୀ ସେଇଟା ସେଇଠି ପୁରା ଦୁନିଆ ଲୋକ ଅଛନ୍ତି। ଆମେ ଏଇଠି ଦୀର୍ଘ ଦିନ ଧରିକି ଅଛୁ, ଏଇଠି ଆମେ ଏଇଠି ଆଗ ଚଳିବୁ, ଯେଉଁଠି ଚଳୁଥିଲୁ ଆମେ ସେଇଠି ଆଗ ଚଳିବୁ। କାହିଁକି ନା ଆଙ୍କର ଏତେ ଓଜନ ଜିନିଷ ଅଛି, କେତେଟା ମାନେ ଯୋଉ ବେପାର କରୁଛନ୍ତି, ମାନେ ଅଧା ବୟସ ଲୋକ ବି ଅଛନ୍ତି। ନିହାତି ଭାବରେ ମାଉସୀ, ଆପଣ ଆପଣଙ୍କୁ କୋଉଠିକି ବର୍ତ୍ତମାନ ଛଡାଯିବ, କୋଉଠି ଆପଣ ବସିକି ଦୋକାନ କରିବେ କିଛି ପ୍ରଶାସନ କହିଛି? ଆଲୋକ, ବର୍ତ୍ତମାନ ପୁରୀ ବେଳାଭୂମିକୁ ସୌନ୍ଦର୍ଯ୍ୟକରଣ କରାଯାଉ ଏଥିରେ ଦ୍ୱିମତ ନାହିଁ, କିନ୍ତୁ ତା ସହିତ ଏ ଯେଉଁ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି ସେମାନଙ୍କ ଜୀବିକାକୁ ମଧ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ, ପ୍ରଶାସନ ଗୁରୁତ୍ୱ ଦେଉ ଏବଂ ସେନେ ମଧ୍ୟ ପଦକ୍ଷେପ ନିଆଯାଉ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ। ଏସ୍ଟିଏଫ୍ ହାତରେ ବାଘ ଛାଲ ବ୍ୟବସାୟୀ, ବୈଧ ବନଖଣ୍ଡ ଭିତରୁ ଏକ କଲରା ପତରିଆ ବାଘ ଛାଲ ଉଦ୍ଧାର ଘଟଣାରେ ଦୁଇଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ବାଘ ଛାଲ ବିକ୍ରି ପାଇଁ ଚାଲିଥିଲା ଡିଲ୍, ଏସ୍ଟିଏଫ୍ର କର୍ମଚାରୀ ସାଜିଥିଲେ ଗ୍ରାହକ। ବୌଦ୍ଧର ଅବନୀକାନ୍ତ କଅଁର ଓ ସକିନାଥ କଅଁର ବାଘ ଛାଲ ବିକ୍ରି ପାଇଁ କରିଥିଲେ ଯୋଜନା। ବାଘ ଛାଲ ଦୁଇ ଅଭିଯୁକ୍ତଙ୍କୁ ବନ ବିଭାଗକୁ ହସ୍ତାନ୍ତର କରିଛି ଏସ୍ଟିଏଫ୍। ଏସ୍ଟିଏଫ୍ ହାତରେ ବାଘ ଛାଲ ବ୍ୟବସାୟୀ, ବୈଧ ବନଖଣ୍ଡ ଭିତରୁ ଏକ କଲରା ପତରିଆ ବାଘ ଛାଲ ଉଦ୍ଧାର ହୋଇଛି ଘଟଣାରେ ଦୁଇଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ବାଘ ଛାଲ ବିକ୍ରି ପାଇଁ ଚାଲିଥିଲା ଡିଲ୍, ଏସ୍ଟିଏଫ୍ର କର୍ମଚାରୀ ସାଜିଥିଲେ ଗ୍ରାହକ। ବୌଦ୍ଧର ଅବନୀକାନ୍ତ କଅଁର ଓ ସକିନାଥ କଅଁର ବାଘ ଛାଲ ବିକ୍ରି ପାଇଁ କରିଥିଲେ ଯୋଜନା। ବାଘ ଛାଲ ଦୁଇ ଅଭିଯୁକ୍ତଙ୍କୁ ବନ ବିଭାଗକୁ ହସ୍ତାନ୍ତର କରିଛି ଏସ୍ଟିଏଫ୍। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ଜେନା, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସନ୍ତୋଷ, କେତେ ଦିନ ଧରି ଏଭଳି ଏମାନେ ବାଘ ଛାଲ ବିକ୍ରି କରୁଥିଲେ, ନା ଇଏ ଘଟଣା ପ୍ରଥମ କରି ଏ ଦୁଇ ଜଣ ଚଳାଇଥିଲେ? ଏ ଦୁଇ ଜଣଙ୍କ ଉପରେ ଏସ୍ଟିଏଫ୍ ପୂର୍ବରୁ ମଧ୍ୟ ନଜର ରଖିଥିଲା, ପୂର୍ବରୁ ମଧ୍ୟ ଏମାନଙ୍କ ବିଷୟରେ ଖବର ପାଇଥିଲା ଏବଂ ବିଶେଷ କରି ଏମାନଙ୍କ ଦୁଇ ଜଣଙ୍କ ଉପରେ ପୁରା ନଜର ରଖା ହେଇଥିଲା ଏବଂ ଗୋଟିଏ ମାଧ୍ୟମ ଦେଇକି ସେମାନଙ୍କ ସହିତ ବିଶ୍ୱାସ ଜନ୍ମିବା ସହିତ କାରବାର କରିବା ପାଇଁ ଏସ୍ଟିଏଫ୍ ର ଯୋଉ ଟିମ୍ ରାଜି କରାଇଥିଲେ ଏବଂ ସବୁଠୁ ବଡ଼ କଥା ହଉଛି ଇଏ ବେପାରୀଙ୍କ ନିକଟରେ ଏସ୍ଟିଏଫ୍ ହିଁ ଗ୍ରାହକ ସାଜିଥିଲା। ଏସ୍ଟିଏଫ୍ ର ଟିମ୍ ର ସଦସ୍ୟ ଗ୍ରାହକ ସାଜିଥିଲେ ଏବଂ ଯେତେବେଳେ ଡିଲ୍ ହଉଥିଲା ସେତେବେଳେ ହିଁ ବିକ୍ରି କରିବାକୁ ଥିଲା, ହାତରେ କଲରା ପତ୍ରିଆ ବାଘ ଛାଲଟି ଲାଗିଲା ସେତେବେଳେ ସେମାନେ ମାଡ଼ି ବସିଲେ ଏବଂ ତାପରେ ଗିରଫ କଲେ। ଏବଂ ଯଦି ଆମେ ପୁରା ନଜର ପକେଇବା ଏ ବର୍ଷର ଯୋଉ ସ୍ପେଶାଲ ଡ୍ରାଇଭ୍ ଅଛି ବନ ବିଭାଗର ଜନ୍ତୁମାନଙ୍କୁ ରକ୍ଷା କରିବା ପାଇଁ, ଆଜି ପର୍ଯ୍ୟନ୍ତ ଏସ୍ଟିଏଫ୍ ନା କୌଣସି ପ୍ରକାର ଯିଏ ଶିକାରୀଙ୍କୁ ହତ୍ୟା କରିବା ପୂର୍ବରୁ ଅର୍ଥାତ୍ ଶିକାର କରିବା ପୂର୍ବରୁ ଜୀବଜନ୍ତୁଙ୍କୁ ରକ୍ଷା କରିପାରିନାହାନ୍ତି, ଆଜି ପର୍ଯ୍ୟନ୍ତ ଶିକାରୀମାନଙ୍କୁ ଧରିପାରିନାହାନ୍ତି, ସେଥିରେ ବନ ବିଭାଗର ମଧ୍ୟ ଅବହେଳା ସାମ୍ନାକୁ ଆସୁଛି ଏବଂ ବାଘ ଗୁଡିକ ମରିସାରିଲା ପରେ ତାର ଛାଲ ଜବତ କରି ବା ବା ସାଉଁଟିବାକୁ ଏସ୍ଟିଏଫ୍ ଚେଷ୍ଟା କରୁଛି, ଏକଥା ଠିକ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ହିସାବ କହୁଛି ଯେ ଆଜି ପର୍ଯ୍ୟନ୍ତ ଯେତିକି ଇଲିଗାଲ ମାର୍କେଟିଂ ହେଇଛି, ଯୋଉ ଗୁଡିକ ବିଦେଶକୁ ଯାଇଛି ଏବଂ ରାଜ୍ୟ ଭିତରେ କିଛି ବିକ୍ରି ହେଇଛି, ତ ତା ଭିତରେ
20 लियोपार्ड स्किन अर्थात कलरापत्रिया बाघ जबत होती है। 10 हाथी दांत एवं 2 हरिण छाल सहित 6 जीवंत पैंगोलीन एवं 15 केजी जो पैंगोलीन जो वज्रकाप्ता काठी मध्य जबत कराई है। और देखु 20 कलरापत्रिया बाघ छाल जबत होती सत या भितर 20 बाघ को शिकारी मैंने शिकार करमती अनेक घटना भी थी जो घटना एसटीएफ धरी पार सबू बाघ छाल को एसटीएफ धरी पार एक केमती संभव हो पारे कितु या भितर बड़ कथ हूँ वन विभाग कौट ना कौटी से सहित संजोग रोचे जो शिकारी मैंने शिकार करेंगे शिकारी मैंने शिकार करें विशेष कर मानने अर्थ लाभ समस्त को हूँ एसटीएफ केवल डील बेले धरले या भितर अनेक गुड़े बाघों पर जीवन जा देखा जे ये दी जन अनेक शिकारी कंटाक्ट थे शिकारी मैंने शिकार कर सारापर बाघ छाल को आणिकी ये दु जन बेपार लगे लक्ष लक्ष टंकार बिक्री करने चेष्टा करते एसटीएफ ग्राहक बेस निकट रू बाघ छाल डील कला बेले मारि बसती बाघ छाल को वन विभाग को हस्तांतर करने सहित दु जन थाना मामला रुजु कर निश्चित भाव में सतोष सब आश्चर्य कथा जे व्याघ्र प्रकल्प पाई कोटी कोटी टंका खर्च होती किंतु कथा जे एमानों को बंचा जा पारुनि जेतेबेले बाघ शिकार होती बिक्री पाई योजना चलुची से एसटीएफ धरुची किंतु आश्चर्य कथा जी बाघ गुड़िक जितेबाला हाथ गणति बाघ रही भितर केघ को क्यों जंगल रे माने शिकार करे कथा केमती पूर्वर पहुँचुनि वन विभाग पाखे ये हूँ सबुठ विड़म्बनार कथा। बहुत बहुत धन्यवाद सतोष आपणकर तमाम सूचना। कटक भुवनेश्वर पर बलांगीर में घूरी बुलुची ग्यांगवार वीडियो मोबाइल रु मोबाइल घूरी बुलुची ग्यांगवार अश्लील भाषा रे गाली गुलज करबा सह लोकंकु धमक देबार वीडियो हाथ में खंडा भुजाली सह विभिन्न माणास्त्र धरी फोटो सह वीडियो वायरल होउछि जहाँ लोके आतंकित थिबा जना पडुछि। बलांगीर जिलार पुइंतला थाना अंचल रे ही वीडियो घूरी बुलुथिबा बेले पुइंतला पुलिस किभली कार्यानुष्ठान नेउछि ताहा देखिबाकु बाकी। तबे ममिता मेहर हत्या घटन सारा राज्य में विक्षोभ प्रदर्शन होता बेले एक कथा मध्य दिल्ली पर्यंत जाइछि। दिल्ली में मध्य अनेक समय कथा को लेकिन केमती ममिता को न्याय मिलबो सेतिपाई मध्य देखिछे जे अनेक लोक राजरास्ता को आसी प्रतिवाद करोभ करेंप्रेक्षी में आज युवक कांग्रेस दिल्ली में प्रतवाद जनाई बाबद अधिक आलोचना दिल्ली सीधा सड़क दिल्ली जावा और आम प्रतिनिधि आम सहित गगन से सीधा सड़क जोड़ी होती गगन आज कांग्रेस युवमोर्चा से प्रतवाद विक्षोभ कर दावी कौन तबे दिल्ली में आदि युव कांग्रेस प्रतवाद करमिता को न्याय देवा प्रसंग में तेज गगन को पाख को जी गगन चित्र कौन आसुची दिल्ली रु गगन आज युव मोर्चा जो मैंने सब प्रतिवाद करुव कांग्रेस वास्तविक समान दाबी कौन रही देखो निश्चित भाव आप देखिपे जंतर मंतर वर्तमान कांग्रेस युव कांग्रेस पक्ष गत काली परे से सीधा सड़क आसिकी पहुंची जे रही बारवाट विधायक मोहम्मद वकीम अच्छा सहित एक्स एमपी सामिल होती युव कांग्रेस पूर्वतन सेक्रेटरी कथा कहतु ऑल इंडिया यूथ कांग्रेस जे रही रियाउद्दीन अंसारी कथ कहु समस्त सामिल होती गोटे दाबी रही दिव्यशंकर मिश्र जे रही ओडिशा मंत्री अच्छा तुरंत गिरफ्त कराऊ तेणु दाबी तो सेम अच्छी चिन्मयी जी आम कह गत काली जो ढंग से आवासिक कमिशन अफिस् घेरी आज जंतर मंतर पशुंट निश्चित भाव दाबी को पुणि थे दोहरे कि भाव जो कैप्टेन को आरेस्ट कर ममिता को न्याय दिया जाऊ तो निश्चित भाव प्रतिक्रिया नापाई चेस्टा कर जो मैंने आंदोलन में सामिल होती कौन कह आज्ञा दाबी कौन रही पुणा से ही दाबी रही कि आंदोलन पंथा भिन्न रही लड़ाई खाली ममिता मेहर लड़ाई खाली ममिता मेहर लड़ाई सब मानव
ଆମର ସୁରକ୍ଷା ପାଇଁ ହେଉଛି। ଇଏ ସେହି ନବୀନ ସରକାର ଅଛି ଯେ ୱମେନ୍ ଡେଭଲପମେଣ୍ଟ ବିଷୟରେ କଥା କହୁଥିଲେ, ୱମେନ୍ ସେଫ୍ଟି ବିଷୟରେ କଥା କହୁଥିଲେ, ୱମେନ୍ ରିଜର୍ଭେସନ ବିଷୟରେ କଥା କହୁଥିଲେ। ଏକୋଇଶ ବର୍ଷ ସରକାର ରହିଲା ପରେ ଅହଙ୍କାର ପଶିଯାଇଛି। ଇଏ ସରକାର ଅହଙ୍କାରୀ ସରକାର ହେଇଯାଇଛି। ଯୁବ କଂଗ୍ରେସ ତାଙ୍କ ଅହଙ୍କାର ଭାଙ୍ଗିବ। ଇଏ ଲଢ଼େଇ ରାସ୍ତାରୁ ଆରମ୍ଭ ହେଇ ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲା, ରାଜମହଲରୁ ଆରମ୍ଭ ହେଇ ଆଜି ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ବାରବାଟୀ ବିଧାୟକ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ଦେବା। ମୁକିମ ବାବୁ କଣ କହିବେ, ଓଡ଼ିଶାରେ ତ ଅନେକ ଜାଗାରେ ଆପଣ ପ୍ରୋଟେଷ୍ଟ କଲେ କିନ୍ତୁ ତାର କିଛି ଇମ୍ପାକ୍ଟ ବି ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁନାହିଁ। ଦିଲ୍ଲୀରେ ପୁଣି ପ୍ରୋଟେଷ୍ଟ କରିବା ପାଇଁ କାହିଁକି ଇଚ୍ଛା? ଦେଖନ୍ତୁ, ସମ୍ବିଧାନ ମୁଖ୍ୟ ହେଉଛନ୍ତି ଭାରତର ରାଷ୍ଟ୍ରପତି। ଆମେ ଗଣତନ୍ତ୍ର ଉପାୟରେ ଓଡ଼ିଶାରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ରାଜନୈତିକ ଦଳ, ସାଧାରଣ ଜନତା, ବିଭିନ୍ନ ଏନ୍ଜିଓ ଆନ୍ଦୋଳନକୁ ତୀବ୍ରତର କରିଥିଲେ। ଭାବିଥିଲେ ଯେ ଓଡ଼ିଶା ସରକାରଙ୍କ ଚେତା ପଶିବ, କିନ୍ତୁ ଦୁର୍ଭାଗ୍ୟ କଥା ନିଜେ ସ୍ୱରାଷ୍ଟ୍ର ମନ୍ତ୍ରୀ, ଗୃହ ରାଷ୍ଟ୍ର ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ କୋଳରେ ବସାଇଲେ ଏବଂ ତାଙ୍କୁ ପ୍ରୋଟେକ୍ସନ୍ ଦେଲେ। ଏଇଥିରୁ ଅନୁମାନ କରାହେଲା ଯେ ଓଡ଼ିଶାରେ ଯେ ଶହ ଶହ ନାରୀ ନିର୍ଯାତିତ ହୋଇଛନ୍ତି, ସବୁର ପଛପଟ ନାୟିକା ନିଜେ ସରକାର ଅଛନ୍ତି। ତେଣୁ ୟାକୁ ଆମେ ବିରୋଧ କରିଥିଲୁ। ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଯୁବ କଂଗ୍ରେସ କର୍ମୀ ଭେଟିଥିଲେ, କିନ୍ତୁ କୌଣସି ପ୍ରକାର ସୁଫଳ ନ ମିଳିଲାରୁ ଆଜି ଦିଲ୍ଲୀ ଆସିଛନ୍ତି। ଯନ୍ତରମନ୍ତରେ ଆନ୍ଦୋଳନ ସାରା ଭାରତ ବର୍ଷକୁ ଗୋଟେ ମେସେଜ୍ ଦେବା ପାଇଁ ଯେ ନାରୀ ନିର୍ଯାତନାରେ ଓଡ଼ିଶା ନମ୍ବର ୱାନ୍ ହେଉଛନ୍ତି। ଆପଣ ପାଖରେ କିଛି ଏଜେଣ୍ଡା ନାହିଁ ନାରୀ ନିର୍ଯାତନାକୁ ଗୋଟେ ବାହାନା କରିକି ଆପଣ ରାଜରାସ୍ତା କରୁଛନ୍ତି? ଦେଖନ୍ତୁ, ସରକାର ଯେତେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କଲେ ମଧ୍ୟ ଗୋଡ଼ ଦୁଇଟା ସରକାରଙ୍କର ଦିଶୁଛି, ଏବଂ ଓଡ଼ିଶା ମଧ୍ୟ ଯଦି ଦେଖିବେ ନାରୀ ନିର୍ଯାତନାରେ ସାରା ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନରେ ଅଛି। ତେଣୁ ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଯିବୁ, ଦାବିପତ୍ର ଦେବୁ ଯେ ସାମ୍ବିଧାନିକ ମୁଖ୍ୟକୁ ନ ଶୁଣିବେ ତାହେଲେ ଗଣତନ୍ତ୍ର ରାଷ୍ଟ୍ରରେ ଜନତା ଜନାର୍ଦ୍ଦନ ହେଉଛନ୍ତି ମୁଖ୍ୟ। ଆମେ ଏ ଦିଲ୍ଲୀରୁ ପୁଣି ପଲ୍ଲୀ ପର୍ଯ୍ୟନ୍ତ ଯିବୁ, ଲୋକଙ୍କ ଭିତରେ ପଶିବୁ ଏବଂ ଏ ଆନ୍ଦୋଳନକୁ ଲୋକଙ୍କ ଭିତରୁ ନେଇକି ଯିବୁ। ଦିଲ୍ଲୀରୁ ପୁଣି ପଲ୍ଲୀକି ଫେରିବେ ସ୍ମୃତିଲେଖା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଗତକାଲି ଆବାସିକ କମିଶନରୁ ଘେରିଲେ, ଆଜି ଯନ୍ତରମନ୍ତର ବସୁଛନ୍ତି, ଷ୍ଟ୍ରାଇକ୍ କେତେ ଦିନ ଜାରି ରହିବ ଏବଂ ପୁଣି ଦିଲ୍ଲୀରୁ ବ୍ୟାକ୍ କରିବେ ପୁଣି ସେଠି କେମିତି? ଦେଖନ୍ତୁ, ପ୍ରଥମରୁ ଆମେ ସଂକଳ୍ପ ନେଇଛୁ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ, ଭଉଣୀ ମମିତା ମେହର ପରିବାରକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ, ପ୍ରକୃତ ଦୋଷୀକୁ ସଜା ନ ମିଳିଲା ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଲଢ଼େଇ କରିବ। ପଲ୍ଲୀରୁ ଦିଲ୍ଲୀ, ରାଜଭବନରୁ ରାଷ୍ଟ୍ରପତି ଭବନ ଏବଂ ଦିଲ୍ଲୀରୁ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚିବ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ, ଯେପର୍ଯ୍ୟନ୍ତ ପରିବାରକୁ ନ୍ୟାୟ ନ ମିଳିଛି, ହତ୍ୟାକାଣ୍ଡର ପ୍ରକୃତ ଦୋଷୀକୁ ଗିରଫ ନ କରାଯାଇଛି। ଅନେକ ପ୍ରସଙ୍ଗରେ ବିରୋଧୀ ରାଜନୈତିକ ଆସୁଛନ୍ତି, ସରକାର ଉପରେ କିଛି ଇମ୍ପାକ୍ଟ ହି ପଡ଼ୁନି। ପରି ହତ୍ୟାକାଣ୍ଡ ଦେଖନ୍ତୁ, ପିଓ ଦେଖନ୍ତୁ, ଗ୍ରୁପିଜିମ୍ କରିକି ହତ୍ୟାକାଣ୍ଡ କଥା ଦେଖନ୍ତୁ, ଇତିଶ୍ରୀ ବେବିନା କଥା ପୁରୁଣା କେସ୍ ଦେଖନ୍ତୁ, ସରକାର ଉପରେ କୌଣସି ଇମ୍ପାକ୍ଟ ଆସୁନି। ବିରୋଧୀ କେବଳ ଦେଖନ୍ତୁ, ସରକାର ଯଦି ସଂଖ୍ୟାର ଅହଙ୍କାରରେ ଥାନ୍ତି ତେବେ ଭୁଲିଯିବା ଉଚିତ ନୁହଁ। ଏବେ ସ୍ପଷ୍ଟ ହେଇସାରିଲାଣି, ନବୀନ ବାବୁ ବିଜୁ ଜନତା ଦଳ ସରକାର ମହିଳା ବିରୋଧୀ ସରକାର, ତାହା ସ୍ପଷ୍ଟ ହେଇସାରିଲାଣି ସମଗ୍ର ରାଜ୍ୟରେ। ତେଣୁ ଆଗାମୀ ଦିନରେ ଜନତା ଜନାର୍ଦ୍ଦନ ନିଶ୍ଚିତ ଭାବେ ଏଭଳି ଅହଙ୍କାରୀ ସରକାର ବିରୁଦ୍ଧରେ ତା ମତ ସାବ୍ୟସ୍ତ କରିବ, ଉଚିତ ଶାସ୍ତି ତାଙ୍କୁ ଦେବ ଓଡ଼ିଶା ଓଡ଼ିଶାର ଜନସାଧାରଣ। ନିଶ୍ଚିତ ଭାବରେ ଗଗନ, ପ୍ରତିବାଦର ସ୍ୱର ବର୍ତ୍ତମାନ ଲମ୍ବା ହୋଇଛି, ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିଛି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିନି କିମ୍ବା ସରକାରଙ୍କ ଉପରେ କୌଣସି ପ୍ରଭାବ ପକାଏ ନାହିଁ। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ। ସମସ୍ତ ଅଛି ମଧ୍ୟାହ୍ନ ଖବରକୁ ଏଠି ରଖୁଛୁ, ନମସ୍କାର।